ଏହାକୁ ଗ୍ରହଣ କରି ସୁଧାର ଆଠ ଦଶମିକ ଏକ ପାଞ୍ଚକୁ ବୃଦ୍ଧି କରିବାକୁ ଅନୁମୋଦନ କରିଛି ସରକାରଙ୍କ ଅନୁମୋଦନ ପାଇବା ପରେ ଦୁଇ ହଜାର ବାଇଶ ତେଇଶ ଆର୍ଥିକ ବର୍ଷ ପାଇଁ ଇପିଏଫ୍ଓ ଉପରେ ସୁଧାର ପାଞ୍ଚ କୋଟିରୁ ଅଧିକ ধৰি উপকৃত হেব পূৰ্বাৰ আঠ দশমিক শূন্য নম্বৰ টু আছো বড় বৰ্ষা বংগসাগৰ অঞ্চলত পঞ্চাৱন কিলোমিটৰ বেগত বহিব পৱন আচন্ত ছবিশৰ অৱপাত ৰূপ নেপাৰে বংগসাগৰৰে সৃষ্টি হৈ থকা ঘূৰ্ণিবলয়াৰ প্ৰভাৱ পঁচিছ ৰু সতাইশ পৰ্যন্ত প্ৰবল বৰ্ষা হোৱা নাই পূৰ্বানুমান কৰিছে ভূৱনেশ্বৰ আঞ্চলিক পাণিপাক কাৰ্যালয় এতিপ্ঞ ৰাজ্যৰ দশটি জিলা অৰেঞ্জ ৱাৰ্ণিং জাৰি হৈছিল বিভাগ সম্ভাৱ্য লঘুচাপ আৰু শক্তিশালী মৌচুমী ପ୍ରଭାବ ହେତୁ ଓଡ଼ିଶା ଉପକୂଳର ଆଖପାଖ ଅଞ୍ଚଳ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତତ୍ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପଚିଶରୁ ସତେଇଶ ତାରିଖ ଯାଏ ଘଣ୍ଟା ପ୍ରତି ପଇଁଚାଳିଶରୁ ପଞ୍ଚାବନ କିଲୋମିଟର ବେଗରେ ପବନ ବହିପାରେ ସେହିଭଳି ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ପଚିଶରୁ ସତେଇଶ ତାରିଖ ଯାଏ ମହ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି ଏହି ସମୟ ମଧ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା କାରଣରୁ ଲୋକଙ୍କୁ ସତର୍କ ରହିବାକୁ ସୂଚନା ଜାରି କରିଛି বিভাগ পাগা সাময়িকভাবে তলু অঞ্চলের পা জমি তীব্র বৃষ্টিপাত সময় রাস্তায় দৃশ্যমান দূরতা কমিবা কমি যা বাধাপ্রাপ্তা সহরাঞ্চলের ট্রাফিক জনিত সমস্যা উপুজা আশঙ্কা করা ନମ୍ବର ଥ୍ରୀ କେନ୍ଦ୍ର ସରକାରଙ୍କ ଋଣ ଦୁଇ ହଜାର ଚଉଦରେ ଅଠାବନ ଲକ୍ଷ କୋଟି ଦୁଇହଜାର ତେଇଶରେ ଶହେ ପଞ୍ଚାବନ ଲକ୍ଷ କୋଟି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଋଣକୁ ନେଇ କେନ୍ଦ୍ର ଅର୍ଥରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସଂସଦରେ ବିଶେଷ ତଥ୍ୟ ପ୍ରଦାନ କରିଛନ୍ତି ଗତ ଦୁଇହଜାର ଚଉଦ ମସିହା ମାର୍ଚ୍ଚ ମାସ ଏକତିରିଶ ତାରିଖ ସୁଦ୍ଧା କେନ୍ଦ୍ର ସରକାରଙ୍କର ଋଣ ଜିଡିପିର ବାଉନ ଦଶମିକ ଦୁଇ ପ୍ରତିଶତ ଅର୍ଥାତ୍ ଅଠାବନ ଦଶମିକ ଛଅ ଲକ୍ଷ କୋଟି ଟଙ୍କା ରହିଥିଲା ସେହିପରି ଦୁଇ ହଜାର ତେଇଶ ମସିହା ମାର୍ଚ୍ଚ ମାସ ଏକତିରିଶ ତାରିଖ ସୁଦ୍ଧା ଋଣ ଜିଡିପିର সত্তবন দশমিক এক প্রত অর্থাৎ শহে পঞ্চাবন দশমিক ছয় লক্ষ কোটি রয়েছে হাজার উনিশ রু দি হাজার তেইশ শেষ সুদ্ধা বিভিন্ন রাজ্য ও কেন্দ্রশাসিত অঞ্চল ঋণ তথ্য লোকসভার প্রদান করাশার ঋণ এক লক্ষ পাঁচ হাজার ছশো পঞ্চাশ কোটি রয়েছে বেড়ে হাজার এক লক্ষ তেয়ালিশ হাজার আঠশ এক লক্ষ একচাশ হাজার দুইশ বাইশে এক লক্ষ অনত্রিশ হাজার

ନିକଟକୁ ଯିବାର ସୁଯୋଗ ଦିଆଯାଇଛି ଜ୍ଞାନବ୍ୟାପୀ ମସ୍ଜିଦ୍ ପରିଚାଳନାକୁ ତଦାରଖ କରୁଥିବା ଅଞ୍ଜୁମାନ କମିଟି ବାରାଣାସୀ ଜିଲ୍ଲା କୋର୍ଟଙ୍କ ଆଦେଶ ବିରୋଧରେ କାଶୀ ବିଶ୍ୱନାଥ ମନ୍ଦିର ନିକଟରେ ଥିବା ମସ୍ଜିଦ୍ କମ୍ପ୍ଲେକ୍ସ ଉପରେ ସର୍ଭେ କରିବାକୁ ଆବେଦନ କରିଥିଲେ ଯାହା ଉପରେ ଶୁଣାଣି ସମୟରେ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି ନମ୍ବର ଫାଇଭ୍ ଭାରତରୁ ଚାଉଳ ରପ୍ତାନୀ ବନ୍ଦ ନେଇ ଅସୁବିଧାରେ ଆମେରିକା ନିକଟରେ ଚାଉଳ ରପ୍ତାନୀ ସମ୍ପର୍କରେ ଭାରତ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଏହା ଅନ୍ତର୍ଗତ କେନ୍ଦ୍ର ସରକାର ବାସୁମତୀ ଚାଉଳ ବ୍ୟତୀତ ସମସ୍ତ ପ୍ରକାର ଅରୁଆ ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଆଗାମୀ ପାର୍ବଣ ଋତୁରେ ଘରୋଇ ଚାହିଦା ବୃଦ୍ଧି ଏବଂ ଖୁଚୁରା ମୂଲ୍ୟ ଉପରେ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି ଏହି ନିଷେଧାଦେଶର ମୁଖ୍ୟ ପ୍ରଭାବ ଆମେରିକାର ବଜାରରେ ଦେଖାଯାଉଛି ଏବଂ ଦୋକାନ ବଜାରରେ ଚାଉଳ କିଣିବାକୁ ଲୋକଙ୍କ ମଧ୍ୟରେ ତତ୍ପରତା ଦେଖାଦେଇଛି ନମ୍ବର ସିକ୍ସ ପିଟିଆଇ ମୁଖ୍ୟ ଇମ୍ରାନ୍ଙ୍କୁ ସୁପ୍ରିମକୋର୍ଟରୁ ମିଳିଲା ଆଶ୍ୱ ପାକିସ୍ତାନ ତେହେରିକିଆ ଇନ୍ସାଫର ଅଧ୍ୟକ୍ଷ ଇମ୍ରାନ୍ ଖାନ୍ଙ୍କୁ ସୋମବାର କେଟାର ବରିଷ୍ଠ ଓକିଲ ଅବଦୁଲ ରଜାକ ସାରଙ୍କ ହତ୍ୟା ମାମଲାରେ ଆଶ୍ବସ୍ତି ମିଳିଛି ପାକିସ୍ତାନର ଜିଓ ନ୍ୟୁଜର ସୂଚନା ଅନୁଯାୟୀ ପାକିସ୍ତାନ ସୁପ୍ରିମକୋର୍ଟ ଓକିଲଙ୍କ ହତ୍ୟା ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଗିରଫ କରିବାକୁ ନେଇ ନଅ ଅଗଷ୍ଟ ପର୍ଯ୍ୟନ୍ତ ସ୍ଥଗିତାଦେଶ ଜାରି କରିଛନ୍ତି ଜୁନ୍ ମାସରେ ସାରଙ୍କ ଗୁଳି ବିନିମୟ ମାମଲାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ଙ୍କ ବିରୋଧରେ ଏହି ନାମାଙ୍କନ ଦିଆଯାଇଥିଲା ଏହି ମାମଲା ସହ ଜଡ଼ିତ ଏକ ଆବେଦନ ମଧ୍ୟ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିଲା ନମ୍ବର ସେଭେନ୍ ଟ୍ୱିଟରର ନୂଆ ନାମ ଏକ୍ସ ପ୍ରୋଫାଇଲ୍ ଫଟୋ ବଦଳାଇଲେ ଏଲନ୍ ମସ୍କ ଟ୍ୱିଟର ମାଲିକ ଏଲନ୍ ମସ୍କ ସୋମବାର ଟ୍ୱିଟର ନାମ ଏବଂ ଲୋଗ ପରିବର୍ତ୍ତନ କରିଛନ୍ତି ବର୍ତ୍ତମାନ କମ୍ପାନୀ ଏକ୍ସ ଭାବରେ ଜଣାଶୁଣା ହେବ ટ્વીટર ડોમેન એણિકિ ટ્વીટર રો એક્સ ડટકમ હોય છે ફળે એક્સ માધ્યમરે માધ્યમને યુઝર્સ ટ્વિટર પ્રવેશ કરવા સમર્થ હેબે મસ્ક નૂતન લોગો સહિત મુખ્યાલયર ફટો એક્સ શેયાર કરીટર મુખ્યાલય ઉપર એક્સ લેખા જાય છે આલોકરે સજા જાય છે એ જઈ ફટો સીઓ સિઓ લિન્ડાા મધ્ય પોસ્ટ સોમવાર સકાલે મસ્ક તંકર પ્રોફાઇલ ફોટો બદલાય ଏକ୍ସ ଦେଇଥିଲେ ନମ୍ବର ଏଇଟ୍ ଓଭଲ୍ ଅଫିସରେ ବାଇଡେନ୍ ମୋଦିଙ୍କ ଗୁପ୍ତ ବୈଠକରେ ମୁଖ୍ୟ ପ୍ରସଙ୍ଗ ଥିଲା ଚାଇନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କ ମଧ୍ୟରେ ଗତମାସରେ ହୋଇଥିବା ଗୁପ୍ତ ବୈଠକକୁ ନେଇ ଏକ ବଡ଼ ସୂଚନା ସାମ୍ନାକୁ ଆସିଛି ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ କହିଛନ୍ତି କି ଓଭାଲ୍ କାର୍ଯ୍ୟାଳୟରେ ଉଭୟ ନେତାଙ୍କ ବୈଠକ ସମୟରେ ଚାଇନା ଓ ସି ଜିନ୍ପିଙ୍ଗ୍ଙ୍କ ବିଷୟରେ ସବୁଠାରୁ ଅଧିକ ଚର୍ଚ୍ଚା ହୋଇଛି ନାମ ଗୋପନ ରଖିବା ସର୍ତ୍ତରେ ବରିଷ୍ଠ ପ୍ରଶାସନିକ ଅଧିକାରୀ କହିଛନ୍ତି ଯେ ଓଭାଲ ଅଫିସ୍ ବୈଠକରେ ମୋଦି ଏବଂ ବାଇଡେନ୍ଙ୍କ ମଧ୍ୟରେ ଚାଇନା ଏକ ପ୍ରମୁଖ ପ୍ରସଙ୍ଗ ହୋଇଛି ଦୁହେଁ ଚାଇନା ଏବଂ ସି ସହିତ ସେମାନଙ୍କ ଅନୁଭୂତି ବିଷୟରେ ଆଲୋଚନା କରିବା ପାଇଁ ଅଧିକ ସମୟ ଅତିବାହିତ କରିଥିଲେ ନମ୍ବର ନାଇନ୍ ଏକ ମାସ ହେବ ନିଖୋଜ ହେଲେଣି ଚାଇନା ବୈଦେଶିକ ମନ୍ତ୍ରୀ চাইনার সত্তবন বর্ষীয় বৈদেশিক মন্ত্রী কিন গ্যাং দীর্ঘ এক মাস ধর সর্বসাধারণের দেখা দে না সে তাঁর স্থির কার্যক্রমে বিদেশি নেতা ভেটু না চাইনা বৈদেশিক মন্ত্রাণয় বিষয়ে কিছু কস্তুত নুঁ এই কারণ চাইনার কল্পনা জল্পনার অবসান ঘটিছে কিছু লোক বিশ্বাস করতে যে চাইনা বৈদেশিক মন্ত্রীপ্রাই জন টেলিভিজন আকর সহ সম্পর্ক রক্ষা মহঙ্গা পড়েছে আউকে যে গ্যাংক লোকপ্রিয়তা হেতু রাষ্ট্রপতি তাঁর শত্রু পাল

ନଷ୍ଟ ହୋଇଥିବାରୁ ଧୀରେ ଧୀରେ ଗେଟ୍ ଖୋଲା ଯାଉଛି ପ୍ରବଳ ବର୍ଷା ଯୋଗୁଁ ଉପର ମୁଣ୍ଡରେ ବୃଦ୍ଧି ପାଉଛି ଜଳସ୍ତର ଯାହାଫଳରେ ହୀରାକୁଦରେ ଅଧିକ ଗେଟ୍ ଖୋଲିବା ପାଇଁ ବାଧ୍ୟ ହୋଇଛି ନମ୍ବର ଇଲେଭେନ୍ ସମ୍ବଲପୁରୀ ପୋଷାକକୁ ମିଳିବ ଜିଆଇ ଟ୍ୟାଗ୍ ଘୋଷଣା କଲେ କେନ୍ଦ୍ର ବୟନଶିଳ୍ପ କମିଶନର ଓଡ଼ିଶାର ଲୋକପ୍ରିୟ ସମ୍ବଲପୁରୀ ଶାଢ଼ୀକୁ ମିଳିଛି ବଡ଼ ଉପହାର ସମ୍ବଲପୁରର ଶାଢ଼ୀ ସମେତ ଏଠାକାର ସମସ୍ତ ପୋଷାକକୁ ଜିଆଇ ଟ୍ୟାଗ୍ ପ୍ରଦାନ କରାଯିବା ନେଇ ଉଦ୍ୟମ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର ବର୍ତ୍ତମାନ ଓଡ଼ିଶା ସମେତ ସାରା ବିଶ୍ୱରେ ସମ୍ବଲପୁରୀ ବସ୍ତ୍ରର ଲୋକପ୍ରିୟତା ବୃଦ୍ଧି ହେବାରେ ଲାଗିଛି ଏହାର ଆକର୍ଷଣ ডিজাইন এবং হাত বুড়া কারুকার্য লোক আকৃষ্ট করে সারা বিশ্বের সম্বলপুরী বস্ত্র বড়ুতি লোকপ্রিয়তা দৃষ্টি রক্ষি এখন জিআই ট্যাগ দেওয়া ঘোষণা যাইছে সম্বলপুর আইআইএম পক্ষ অনুষ্ঠিত হয়েুদ্র ব্যবসায় পরিচালনা তালিম শিবির উদযাপন করা উৎসবের যোগদই কেন্দ্র বয়নশিপ কমিশনর রুপরাশি সম্বলপুরী বস্ত্র উপরে বড় ঘোষণা করেছেন নম্বর টুয়েলভ ওড়শা ও পূর্ব ভারতের বর্ষা নিটিয়া অঞ্চলের সক্রিয় হব মৌসুমি কহিলা স্কাইমেট পশ্চিম কেন্দ্রীয় ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗତ ଅଡ଼ଚାଳିଶ ଘଣ୍ଟା ଧରି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏହାର ପ୍ରଭାବରେ ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ସେହି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ପରବର୍ତ୍ତୀ ଅଡ଼ଚାଳିଶ ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଏକ ଅବପାତରେ ପରିଣତ ହେବ ଏହି ଅବପାତ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ଏହା ଅବସ୍ଥିତ ରହିବ ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶ ଉପରେ ବି ଏକ ଘୂର୍ଣ୍ଣିବଳୟ ରହିଛି ଏସବୁ ଦ୍ୱାରା ସମଗ୍ର ମଧ୍ୟଭାରତରେ ମୌସୁମୀ ସକ୍ରିୟ ରହିଛି ବଙ୍ଗୋପସାଗରରେ ନୂଆ ଅବପାତ ସୃଷ୍ଟି ହେବା ପରେ ମୌସୁମୀ ଆହୁରି ସକ୍ରିୟ ହେବ ବିଶେଷ କରି ଓଡ଼ିଶା ଝାଡ଼ଖଣ୍ଡ ଗଙ୍ଗେ ପଶ୍ଚିମବଙ୍ଗ ବିହାର ଓ ପୂର୍ବ ଉତ୍ତରପ୍ରଦେଶରେ ଦେଖାଦେଇଥିବା ବର୍ଷା ନିଅଟ ଅଞ୍ଚଳରେ ମୌସୁମୀ ସକ୍ରିୟ ହେବା ସହ ଭଲ ବର୍ଷା ହେବ ফলত এইচবু ৰাজ্যৰে নিউণ্টীয়া স্থিতিৰ ভৰণা হ'ব বিশেষ কৰি জুলাই শেষ সপ্তাহ অগষ্ট প্ৰথম সপ্তাহে এইচবু অঞ্চলত প্ৰবল বৰ্ষা হবাৰ সম্ভাৱনা ৰচি বুলি স্কাইমেড কৰিছে নম্বৰ থাৰ্টি স্বুইডেন কোৰ্টে হাজৰ হেবে জলবায়ু কৰ্মী গ্ৰেটা থনবৰ্গ জলবায়ু কৰ্মী গ্ৰেটা থনবৰ্গ এক জলবায়ু বিৰোধ প্ৰদৰ্শন পুলিচক অৱজ্ঞা কৰি অভিযোগে স্বিডেন কোৰ্টে হাজৰ হেব জুন উনৈছৰে মালমৰে বন্দৰৰ তেল টৰ্মিনাল যাটা বন্দ কৰিবলৈ থনবৰ্গ আৰু অ গিৰফ কৰা স্থানীয় সমচাৰ পত্ৰ ছিডছ ভেষ্টকন এই সূচনা দিছিল

নম্বৰ ফিফ্টিন জ্ঞানব্যাপী মামা এ এছ সৰ্ভে বিৰোধীৰে আলহবাদ হাইকোৰ্টেৰে পহঁচিলা মুছলিম পক্ষ জ্ঞানব্যাপী এ এছ সৰ্ভে বিৰোধে পহঁচি মুছলিম পক্ষ অঞ্জুমান কমিটু সুপ্ৰিমকোৰ্ট হাইকোৰ্টেৰে আবেদন কৰিবে উপেৰে জুলাই ছবিশ পৰ্যন্ত ৰোক লগাই সময়ে মঙলবাৰ মুছলিম পক্ষ পক্ষ আলহাবাদ হাইকোৰ্টেৰে এক আবেদন কৰা ମୁସଲିମ୍ ପକ୍ଷଙ୍କ ଓକିଲ ଏବେ ବି ଦିଲ୍ଲୀରେ ଅଛି କିନ୍ତୁ ଆହ୍ଲାବାଦରେ ଦାଖଲ ହେବାକୁ ଥିବା ଆବେଦନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ ମୁସଲିମ୍ ପକ୍ଷକାରୀଙ୍କ ପକ୍ଷରୁ ହିନ୍ଦୁ ପକ୍ଷକାରୀ ଓକିଲଙ୍କୁ କୌଣସି ନୋଟିସ୍ ଦିଆଯାଇନାହିଁ ନମ୍ବର ସିକ୍ସଟିନ୍ ଦୁଇଦିନିଆ ରାଜସ୍ଥାନ ଗୁଜରାଟ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଦିନିଆ ରାଜସ୍ଥାନ ଏବଂ ଗୁଜୁରାଟ ଗସ୍ତରେ ଯିବେ ପ୍ରଥମେ ପ୍ରଧାନମନ୍ତ୍ରୀ ଗୁରୁବାର ନିର୍ବାଚନ ରାଜ୍ୟ ରାଜସ୍ଥାନକୁ ଯିବେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ପୂର୍ବାହ୍ନ ଏଗାରଟା ପନ୍ଦରରେ ଶିକରରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ ଏହାପରେ ସିକରରେ ଏକ ସାଧାରଣ ସଭାରେ ଯୋଗଦେବେ ଏହାପରେ ରାଜକୋଟ୍ ଯିବେ ଅପରାହ୍ନ ତିନିଟାରେ ରାଜକୋଟ ଗ୍ରୀନ୍ ଫିଲ୍ଡ ଅନ୍ତର୍ଜାତୀୟ ବିମାନ ବନ୍ଦର ପରିଦର୍ଶନ କରିବେ ଗାନ୍ଧିନଗର ରାଜଭବନରେ ରାତିରେ ରହିବେ ଏବଂ ସେଠାରେ କିଛି ବୈଠକ ହେବ ପରଦିନ ଗାନ୍ଧିନଗରରେ ମହାତ୍ମା ମନ୍ଦିରରେ ସେମିକନ୍ ଇଣ୍ଡିଆ ସମ୍ମିଳନୀରେ ଅଂଶଗ୍ରହଣ କରିବେ নম্বর সেভেটিন সত জুলাই পর্যন্ত গো ফাষ্ট্র উড়াণ বাত গো ফাষ্ট টুইট করেছি যে পরিচালনাগত কারণর সত্যশ জুলাই দিহাজার তেইশ যা নির্ধারিত গো ফাষ্ট উড়াণ বাছে বিমান হেতু ঘটি অসুবিধা পাই আমি ক্ষমা মানুছ এয়ারলাইন্স টুইট্রেছি যে কোম্পানি তুরন্ত সমাধান এবং কার্য আরভপি এক আবেদন করেছে আমি শীঘ্র বুকিং আরম্ভ করা সমর্থ হব তুমর ধৈর্যপ্রাই আমি আপনার ধন্যবাদ দম্বৰ এইটিন শ্বাহ কয়ে আমি মণিপুৰ ঘটনা কুই চৰ্চা কৰিবক প্ৰস্তুত হলে জনা পঢ়ুনি বিৰোধী কাষকি এয়া চণিপুৰ প্ৰসংগ কুই সোমবাৰ বি পাৰ্লামেণ্টে খুব জোৰ হংগামা হৈছিল এই ঘটনাৰে স্বৰাষ্ট্ৰ মন্ত্ৰী অমিত শ্বাহ বয়ানে আমি এনে ଗୃହରେ ଚର୍ଚ୍ଚା କରିବାକୁ ପ୍ରସ୍ତୁତ ଅଛୁ ହେଲେ ଜଣାପଡ଼ୁନାହିଁ ବିରୋଧୀ ଏହା ଉପରେ କାହିଁକି ଚର୍ଚ୍ଚା କରିବାକୁ ଚାହୁଁନାହାନ୍ତି ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ବିରୋଧୀଙ୍କୁ ଅନୁରୋଧ କରୁଛି ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ବେଶ୍ ସତ୍ୟ ଜାଣିବା ଜରୁରୀ ଏହି ଉତ୍ତେଜନା ମଧ୍ୟରେ ଲୋକସଭାର ପ୍ରକ୍ରିୟା ମଙ୍ଗଳବାର ସକାଳ ଏଗାରଟା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା आण बोमा मामला पूर्व पुलिस अधिकारी प्रदीप शर्मा सुप्रिमकोर्टी आश्वस्ति सुप्रिमकोर्ट मुम्बई र पूर्वतन पुलिस अधिकारी प्रदीप शर्माको मध्यवर्तीकालीन जामिन दुई सप्ताह बढाइदिन्छ सूचना योग्य आटेलिया बोमा मामला ए व्यवसायी मनसुख को हत्या मामलै त्यो गिरफा त पत्नीको को दृष्टि रखी रि कटीकालीन जामिन प्रदान गरिन्छ जस्टिस এএসএ নাপ এবং বেলা এম ত্রিবেদী এক বেঞ্চ মধ্যবর্তী মধ্যবর্তীকালীন জামিন বারম্বার বড়া যাচ্ছে এ শেষ বিস্তার হব যদি এই অবধি মধ্যে অস্ত্রোপচার ন যায় তবে আবেদনকারী দুই সপ্তাহে আত্মসমর্পণ করা পড়ে নম্বর টোয়েন্টি কেরড় প্রবল বর্ষা তিন মৃত নাকলো ওয়ার্নিং জারি আজিকাল দেশের অনেক রাজ্যের প্রবল বর্ষা হচ্ছে এই সময় কেরলর কেন্দ্রীয় এবং উত্তর অঞ্চল বর্ষা হবার সম্ভাবনা রয়েছে কেন্দ্রীয় এবং উত্তর কেরড় জেলায় প্রবল বর্ষা

नम्बर ट्वेन्टी विज्ञापन र एक हजार को खर्च आरआर टिएस पनि दुई पंदर कोटी कहले सुप्रीम कहिले सुप्रीम सुप्रिमकोर्ट सोमबार दिल्ली सरकारको दुई मास मध्य रिजनाल रापिड ट्रान्सपोर्ट सिस्टम पा

ଥିଲେ ନମ୍ବର ଟ୍ୱେଣ୍ଟି ଟୁ ବଢିଲା ସତ୍ୟେନ୍ଦ୍ର ଜୈନଙ୍କ ଜାମିନ ଅବଦ୍ଧି आम आदमि पार्टी नेता तथा तथ दिल्लिर पूर्वतन स्वास्ते मंत्री सत्येंद्र जैन को मध्यवर्ती काळन जमिन अवधी वृद्धी कर सुप्रिमकोर्ट सोमवार मेडिकल ग्राउंड रे एही जमीन अवधि को वृद्धि कु कोर्ट करवर्ती निर्देश पर्यंत से जमीन बोली कोर्ट रहचे नंबर ट्वे थ्री भूस्खलन फसु हजार हजार पर्यटक पर प्रबल वर्षा जगू भूस्खलन उत्तर पश्चिम पाकिस्तान अनेक प्रमुख रास्ता को अवरोध करीने सोमवार कड्ही भूस्खलन अनेक पर्यटक फसी फसिर ଉଲ୍ଲେଖନୀୟ ଯେ ଗତମାସରେ ପାଣିପାଗ ସମ୍ବନ୍ଧୀୟ ଘଟଣା ଯୋଗୁଁ ମୃତ୍ୟୁ ସଂଖ୍ୟା ଅତି କମ୍ରେ ଶହେ ତେତିଶକୁ ବୃଦ୍ଧି ପାଇଛି ନମ୍ବର ଟ୍ୱେଣ୍ଟି ଫୋର ଆମ୍ବେଦକରଙ୍କ ସ୍ୱପ୍ନକୁ ଭାଙ୍ଗି ଚୁର୍ମାର କରିଛି ଭାଜପା କହିଲା କଂଗ୍ରେସ ମଧ୍ୟପ୍ରଦେଶରେ ଚଳିତ ବର୍ଷ ଶେଷରେ ନିର୍ବାଚନ ହେବ ଏହା ପୂର୍ବରୁ ଉଭୟ ଶାସକ ଏବଂ ବିରୋଧୀ ଆରୋପ ପ୍ରତ୍ୟାରୋପ ଜାରି ରଖିଛନ୍ତି ଛତ୍ରପୁରରେ ମାନବ ଦଳ ମଳଦଳିତକୁ ଖାଇବାକୁ ଦେବା ଘଟଣା ସାମ୍ନାକୁ ଆସିଛି ଏହା ଉପରେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖର୍ଗେ ଟ୍ୱିଟ୍ କରି ଭାଜପାକୁ କଡ଼ା ସମାଲୋଚନା କରିଛନ୍ତି ଖର୍ଗେ କହିଛନ୍ତି ବାବା ସାହେବ ଆମ୍ବେଦକରଙ୍କ ସ୍ୱପ୍ନକୁ ଭାଜପା ଭାଙ୍ଗି ଚୁର୍ମାର କରିଛି ଏକ ମାସ ମଧ୍ୟରେ ମଧ୍ୟପ୍ରଦେଶରେ ଦଳିତ ଆଦିବାସୀଙ୍କ ଉପରେ ଅତ୍ୟାଚାର ଦ୍ୱିତୀୟ ଅତ୍ୟନ୍ତ ନିନ୍ଦନୀୟ ଦଳିତ ଆଦିବାସୀଙ୍କ ଉପରେ ଅତ୍ୟାଚାରର ଦ୍ୱିତୀୟ ଅତ୍ୟନ୍ତ ନିନ୍ଦନୀୟ ଏବଂ ଯନ୍ତ୍ରଣାଦାୟକ ଘଟଣା ଘଟିଛି ଏହା ମାନବିକତାକୁ ଲଜିତ କରିଛି ନମ୍ବର ଟ୍ୱେଣ୍ଟି ଫାଇଭ୍ ସନ୍ଦେହଜନକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କଲା ଉତ୍ତର କୋରିଆ ଉତ୍ତର କୋରିଆ ପୁଣି ଥରେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି ଏହାକୁ ଜାପାନ ଦାବି କରିଛେ ଜାପାନର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଟ୍ୱିଟ୍ କରି କହିଛି ଯେ ଉତ୍ତର କୋରିଆ ଏକ ସନ୍ଦିଗ୍ଧ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିଛେ ଏହା ବ୍ୟତୀତ ରୟଟର୍ସ ରିପୋର୍ଟ ଅନୁଯାୟୀ ଦକ୍ଷିଣ କୋରିଆର ୟୁନହାପ୍ ନ୍ୟୁଜ୍ ଏଜେନ୍ସି ମଙ୍ଗଳବାର ଦିନ ଏହାର ସୈନ୍ୟବାହିନୀକୁ ସୂଚନା ଦେଇଛି ଉତ୍ତର କୋରିଆ ଏହାର ପୂର୍ବ ଉପକୂଳ ନିକଟ ସମୁଦ୍ରକୁ ଏକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛେ ନମ୍ବର ଟ୍ୱେଣ୍ଟି ସିକ୍ସ ଯାଞ୍ଚ ପାଇଁ ପାକିସ୍ତାନ ଦୂତାବାସକୁ ପଠାଗଲା ସୀମାଙ୍କ

तहाब जांच करिवकू एबे सेगुड़ी को पाकिस्तानी दूतावास को पठाइछि पुलिस এসহ সীমা হাইদৰং মোবাইল ফোনৰ ফৰেনচিক ৰপৰ্টকু পুলিচ অপেক্ষা কৰিছে নম্বৰ টুৱেণ্টিছেভেন সবুঠাৰ অধিক ৰোজগাৰুক্ত ভাৰতীয় শিপী মুম্বাইৰে জন্মিত অনীশ কপুৰ হেৰি ভাৰতৰ সবুঠাৰ দামী আৰু ধনী শিল্পী বা কলাকাৰ গত দুাৰণিশেৰে হুৰুণ ভাৰত পাই আৰ্ট লিষ্ট জাৰি কৰা আৰম্ভ কৰাঠাৰোজগাৰ তালাৰ শীষৰে ৰী কপুৰ তলাকৃতিৰ নিলাম চাৰিবশ সন কোটি টকা আয় কৰিছে নম্বৰ টুৱেণ্টি এইট

ନମ୍ବର ଟ୍ୱେଣ୍ଟି ନାଇନ୍ ଆସନ୍ତା ବର୍ଷ ଆଇପିଏଲ୍ରେ ଖେଳିବେ ନାହିଁ ପନ୍ଥ ଦିଲ୍ଲୀର ଭେଟରାନ୍ ଦ୍ରୁତ ବୋଲରଙ୍କ ବଡ଼ ବୟାନ ପିସିସିଆଇ ନିକଟରେ ଆହତ ଖେଳାଳିଙ୍କ ଡାକ୍ତରୀ ରିପୋର୍ଟ ପ୍ରକାଶ କରିଥିଲା ଗତବର୍ଷ ଶେଷରେ ଏକ କାର୍ ଦୁର୍ଘଟଣାରେ ଆହତ ହୋଇଥିବା ରିଷଭ ପନ୍ତ ପୁଣି ବ୍ୟାଟିଂ ଅଭ୍ୟାସ ଆରମ୍ଭ କରିଥିବା ବୋର୍ଡ଼ ସୂଚନା ଦେଇଥିଲା ଏହି ଖବର କ୍ରିକେଟ୍ ପ୍ରଶଂସକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା ସେମାନେ ଅନୁଭବ କରୁଛନ୍ତି ଯେ ପନ୍ତ ଆସନ୍ତା ଦିନିକିଆ ବିଶ୍ୱକପ୍ରେ ସ୍ଥାନ ପାଇପାରନ୍ତି କିନ୍ତୁ ଭାରତ ଏବଂ ଦିଲ୍ଲୀ କ୍ୟାପିଟାଲର ଭେଟେରାନ୍ ଫାଷ୍ଟ ବୋଲର ଇଶାନ୍ତ ଶର୍ମା ତା दी नवल विश्वकप फिट उपलब्ध हेर्नु इशान इसान, इसान ता आशा रम्बर थर्टी अगस्त अमिताभ बच्चनको कौन बनेगपति पन्ध्र अमिताभ बच्चनको कौन बनेगपति पन्ध्र कु दर्शक उत्सुकता सहित अपेक्षा